ଛାତ୍ରଛାତ୍ରୀ ତୁମକୁ କାମତେବ ସାଧନା ପବ୍ଲିକ୍ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଆଜି ପଢ଼ିବା ପଞ୍ଚମ ଅଧ୍ୟାୟ ପଞ୍ଚମ ଧାର ଅଛି ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପ୍ରଥମେ ଦେଖିବା ଭାରତରେ ଜାତୀୟତାବାଦ ବିକାଶର କାରଣ ସମ୍ପର୍କରେ ଉଣବିଂଶ ଶତାବ୍ଦୀର ଆରମ୍ଭରୁ ବିଭିନ୍ନ ସମୟରେ ଇଂରେଜ ଶାସନ ବିରୋଧୀ ସଂଗଠନ ଗୁଡ଼ିକ ଆବିର୍ଭାବ ହେଲା ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତିର ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ଏମାନଙ୍କ ଦ୍ୱାରା ସଂଗଠିତ ହେଲା ଅର୍ଥାତ୍ ଇଂରେଜ ବିରୋ ଇଂରେଜ ବିରୋଧୀ ଆନ୍ଦୋଳନ ପ୍ରଥମେ ଆଞ୍ଚଳିକ କ୍ଷେତ୍ରରେ ଆରମ୍ଭ ହୋଇ ଜାତୀୟତା ବିଦ୍ରୋହ ଆଡ଼କୁ ଅଗ୍ରଗତି କରିଥିଲା ସେମାନଙ୍କ ମଧ୍ୟରୁ ଓଡ଼ିଶାର ପାଇକ ବିଦ୍ରୋହ ସାଆନ୍ତାଳ ବିଦ୍ରୋହ ଓ କୋଲ ବିଦ୍ରୋହ ପ୍ରଭୃତି ପ୍ରଣିଧାନ ଯୋଗ୍ୟ ଅଠରଶହ ସତାବନ ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ସାଧନକୁ ସ୍ୱାଗତ କରିନାହାନ୍ତି ଭଲରେ ବା ମନ୍ଦରେ ଏହା ମୋ ଦେଶ ଭାବନାରେ ଦେଶପ୍ରେମୀ ଜନତା ବିହଳିତ ହୋଇଛନ୍ତି ଭାରତରେ ଜାତୀୟତାବାଦ ବିକାଶ ପାଇଁ ନିମ୍ନିତ କାରଣ ଗୁଡ଼ିକ ପ୍ରଣିଧାନଯୋଗ୍ୟ ପ୍ରଥମେ ସାମାଜିକ ଓ ସାଂସ୍କୃତିକ ଐକ୍ୟ ପୁରାତନ ଯୁଗରେ ମୁନି ଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମିତ କରିଥିଲେ ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହେଉଥିଲେ ଭାରତବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀଗୁଡ଼ିକୁ ସମସ୍ତେ ପବିତ୍ର ମନେ କରନ୍ତି ଅର୍ଥାତ୍ ହିମାଳୟ ପର୍ବତ ହେଉ ବା ଗଙ୍ଗା ଯମୁନା ନଦୀ ହେଉ ସମସ୍ତଙ୍କୁ ସମସ୍ତେ ଏହାକୁ ପବିତ୍ର ବୋଲି ମାନୁଥିଲେ ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଅଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳଣିରେ ସାମଞ୍ଜସ୍ୟ ରହିଅଛି ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟ ଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି ତେଣୁ ସାମାଜିକ ଓ ସାଂସ୍କୃତିକ ଐକ୍ୟଭାବ ଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରାଇଛି ରାଜନୈତିକ ଏକତା ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଏକ ଐକ୍ୟ ଭାବ ସୃଷ୍ଟି ହୋଇଥିଲା ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା ଇଂରାଜୀମାନେ ହୁଏତ ଆଶା କରୁଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତ ଭାବ ସୃଷ୍ଟି କରିବ ଏ ଦେଖିବା ଇଂରାଜୀ ଭାଷାର ପ୍ରଚଳନ ଆଞ୍ଚଳିକ ଭିତ୍ତିରେ ଭାରତରେ ବହୁବିଧ ଭାଷାଭାଷୀ ଅଧିବାସୀ ବାସ କରନ୍ତି ବ୍ରିଟିଶ ଶାସନ କାଳରେ ୱିଲିୟମ୍ ବେଣ୍ଟିଙ୍କ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତରେ ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର୍ଶ ମଧ୍ୟ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହେଲେ କାରଣ ପ୍ରଥମେ ଭାରତରେ ଏକ ବହୁବିଧ ଭାଷା ଥିବାରୁ ଭାରତବାସୀଙ୍କ ମଧ୍ୟରେ ସମ୍ପର୍କର ଯୋଗାଯୋଗ ହୋଇପାରୁନଥିଲା ଯେତେବେଳେ ଇଂରାଜୀ ଭାଷାର ପ୍ରଚଳନ ହେଲା ତେଣୁ ଇଂରାଜୀ ଭାଷାର ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ଭାବର ବିନିମୟ କରିବାରେ ସକ୍ଷମ ହେଲେ ଇଂରାଜୀ ଶିକ୍ଷାଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟ ଆମେରିକା ସ୍ୱାଧୀନତା ସଂଗ୍ରାମ ରୁଷ ବିପ୍ଳବ ଫ୍ରାନ୍ସ ବିପ୍ଳବ ଇଂଲଣ୍ଡର ଗୌରବ ବିପ୍ଳବ ଇଟାଲୀ ଏକତ୍ରୀକରଣ ଓ ଜର୍ମାନୀ ଏକତ୍ରିକରଣ ପ୍ରଭୃତି ବିରୁଦ୍ଧର ସମ୍ବନ୍ଧରେ ଜ୍ଞାନ ଆହରଣ କଲେ ରୁଷ ଭଲଟେୟାର ଓ ମଣ୍ଟେସ୍କୁ ପ୍ରଭୃତି ବିଦେଶୀ ଦାର୍ଶନିକ ଜାତୀୟତାବାଦ ବାଣୀରେ ଉଦ୍ବୁଦ୍ଧ ହେଲେ ଏ ଦେଖିବା ନବଜାଗରଣ ଭାରତରେ ବୌଦ୍ଧିକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଲେ ରାଜା ରାମ ମୋହନ ରାୟ ଦୟାନନ୍ଦ ସରସ୍ୱତୀ ରାମକୃଷ୍ଣ ପରମାଙ୍କ ସହ ଈଶ୍ୱରଚନ୍ଦ୍ର ବିଦାୟାଗର ସ୍ୱାମୀ ବିବେକାନନ୍ଦ ପରି ସମାଜ ସଂସ୍କାରକ ଅଗ୍ରଣୀ ଭୂମିକା ନେଇଥିଲେ ସେମାନେ ପ୍ରଚଳିତ କୁସଂସ୍କାର କୁସଂସ୍କାର ବିରୁଦ୍ଧରେ ପୀଡ଼ିତଙ୍କ ସେବା ସମ୍ପର୍କରେ ପାଶ୍ଚାତ୍ୟଧାରା ସପକ୍ଷରେ ତଥା ବେଦର ମହନ୍ୟତା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ତାଙ୍କର ସେହି ଉଦ୍ୟମକୁ ନବଜାଗରଣ କୁହାଯାଏ ନବଜାଗରଣ କୁହାଯାଏ ସାର୍ ସୟଦ୍ ଅହମ୍ମଦ ଖାଁ ମୁସଲମାନଙ୍କ ମଧ୍ୟରେ ନବଧାରଣ ସୃଷ୍ଟି କରିଥିଲେ ବ୍ରିଟିଶ ଶାସନର ଅବଦାନ ବେଣ୍ଟିଙ୍କ ଦ୍ୱାରା ସାମାଜିକ କେତେକ କୁପ୍ରଥା କୁପ୍ରଥା ଉଚ୍ଛେଦ ଏବଂ ଇଂରାଜୀ ଭାଷାର ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା ଭାରତରେ ବ୍ରିଟିଶ ଶାସନ ପ୍ରଚଳନ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସଞ୍ଚାର କରିଥିଲା ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲାହାଉସିଙ୍କ ଦ୍ୱାରା ଭାରତରେ ରେଳ চলচ ডাক ব্যৱস্থা প্ৰচলন হ'ল ইয়াৰ নেতৃস্থানীয় ব্যক্তি মানৰ মধ্যৰে যোগাযোগ ৰক্ষা কৰে সাহায্য কল ইাৰা ভাৰতীয় মানে একতা সূত্ৰৰে বান্ধি হেলে লৰ্ড ৰিপন দ্বাৰা প্ৰচলিত স্বায় শাসন ব্যৱস্থা ভাৰতীয় মানৰ মাজত ৰাজনৈতিক চেতনা সৃষ্টি কৰিছিল এই দেখা ব্ৰিটিছ মানৰ ত্ৰুটিপূৰ্ণ শাসন নীতি ইংৰেজ শাসন কালে ভাৰতীয় মান শাসন ক্ষেত্ৰত অংশগ্ৰহণ কৰাৰ কোনো সুযোগ নাছিল ভাৰতৰ ইংৰেজ শাসন মুখ্য বল্লাৰ্ট ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ଶାସନ କରୁଥିଲେ ବର୍ଲାଟ ତାଙ୍କ ଶାସନ ବର୍ଲାଟ ତାଙ୍କ କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲା କରୁଥିଲେ ଏହି ପରିଷଦରେ ଅଧିକାଂଶ ସଭ୍ୟ ଇଂରେଜ ଥିଲେ ଏଥିପାଇଁ ଭାରତୀୟମାନେ ଅସନ୍ତୁଷ୍ଟ ହେଲେ ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡ ଅନୁଷ୍ଠିତ ହେଉଥିଲା ଏହାଫଳରେ ଗରିବ ମେଧାବୀ ଭାରତୀୟ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ ବ୍ରିଟିଶ ଶାସନ ପଦ୍ଧତି ସବୁ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ ବ୍ରିଟିଶ ଶାସନ କାଳରେ ସେମାନଙ୍କ ଶୋଷଣମୂଳକ ଅର୍ଥନୀତି ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା କର ରାଜସ୍ୱ ବାଣିଜ୍ୟ ମାଧ୍ୟମରେ ଭାରତକୁ ବହୁତ ଅର୍ଥ ଇଂଲଣ୍ଡକୁ ଯାଉଥିଲା ଭାରତର ଉତ୍ପାଦ ତୁଳାଯାଇ इंग्लैंड कल लुगा बुना कार्ज लगूला और ता पी आसी भारत बजार बिक्रू अर्थात तुला बा कंचा माल भारत जा लुगा या पीछे से ही लुगा आसी भारत बिक्रेला यह द्वारा भारतीय शिप्पुर बहुत क्षति है ब्रिटिश सरकार अर्थनीति शिल्पनीति जो भारत कूटीर शिपर अवनति घटे या विरुद्ध में भारत मैंने संहत भावोचन कले देखा वर्ण वैषम नीति इंग्रेज मैंने ନିଜକୁ ଗୋରା ସମ୍ପ୍ରଦାୟ ଓ ଭାରତୀୟମାନଙ୍କୁ କୃଷ୍ଣ ସମ୍ପ୍ରଦାୟ ରୂପେ ବିବେଚନା କରୁଥିଲେ ସେମାନେ ସ୍ୱତନ୍ତ୍ର ରେଳ ଡାବା ହୋଟେଲ ଡାକ୍ତରଖାନା ଓ କ୍ଲବ ପ୍ରତି ବ୍ୟବହାର କରୁଥିଲେ ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ବି ଉଚ୍ଚ ପଦବୀରେ ଉଚ୍ଚ ପଦବୀରୁ ବଞ୍ଚିତ ହେଉଥିଲେ ଉପକୃତ କାରଣ ଗୁଡ଼ିକ ଯୋଗୁଁ ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନେ ଜାତୀୟବାଦରେ ଉଦ୍ବୁଦ୍ଧ ହୋଇ ଇଂରେଜ ବିରୋଧୀ ଅଭିଯାନରେ ଯୋଗଦେଲେ ଏହି ଜାତୀୟତାବାଦର ବିକାଶ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଯୋଗାଇଲା ଏବେ ଦେଖିବା ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା ଜାତୀୟ ଚେତନା ସୃଷ୍ଟି କରିବାରେ ସମ୍ବାଦପତ୍ର ଗୁଡ଼ିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏଥିରେ ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ବାହାରୁଥିଲା କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରଟା କେଶରୀ ଦି ଇଣ୍ଡିଆନ୍ ମିରର୍ ସମ୍ବାଦ କୁମୁଦି ମିରଟ୍ ଉଲ୍ ମିରିଟ୍ ଉଲ୍ ଅଖବର অমৃত বাজার পত্রিকা দি হিন্দু মুখ্যভাবে ভারতীয় জনমতকে প্রভাবিত করনেক ভারতীয় লেখক সাহিত্য মাধ্যমে জাতীয় চেতনা জাগ্রত করে মধ্যে বক্রিমচন্দ্র চ্যাটার্জী দীনবন্ধু মিত্র রবীন্দ্রনাথ টগোর লক্ষ্মীনাথ বেজবরুয়া সুব্রমণ্যম ভারতী ভারতেন্দু হরিচন্দ্র এবং অলথাফ হুসেন অগ্রগণ্য অতীত ভারতের গৌরবর পুনর পুন্কার ସାର୍ ୱିଲିୟମ୍ ଜୋନ୍ସ ପ୍ରଫେସର ମାର୍କସ ମୋଲର୍ ମୋନିୟର ୱିଲିୟମସ୍ ରାଜେନ୍ଦ୍ରଲାଲ ମିତ୍ର ରାମକୃଷ୍ଣ ଗୋପାଳ ଭଣ୍ଡାରକର ଏବଂ ହର ହରି ହରପ୍ରସାଦ ଶାସ୍ତ୍ରୀ ଆଦି ମନୁଷ୍ୟଗଣ ଭାରତର ଇତିହାସର ଗବେଷଣା ଓ ଲିଖନ ମାଧ୍ୟମରେ ଭାରତର ଅତ୍ୟୁତ ଗୌରବକୁ ଉପସ୍ଥାପନ କରିଥିଲେ ଏବଂ ବେଦ ଓ ଉପନିଷଦର ଉତ୍କୃଷ୍ଟ ପ୍ରତିପାଦନ କରିଥିଲେ ଏହା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଭାବ ସଂସାର କରିଥିଲେ ତେଣୁ ପିଲାମାନେ ଉପଯୁକ୍ତ କାରଣ ଗୁଡ଼ିକ ভাৰতীয় মানে জাতীয় ভাৱ সঞ্চাৰ কৰাৰ প্ৰভাৱ পকাই আজিপৰা এতিয়াই ধন্যবাদ